ସମ୍ବଲପୁରୀ ଲାଙ୍ଗୁଏଜ୍ରେ ଯୋଉ ତାକୁ ଡବ୍ କରାଗଲା ଏଟା ଟୋଟାଲି ବୁଲସିଟ୍ ନନ୍ସେନ୍ସ ଜିନିଷ ବୁଡ଼ି ଯାଉଥିଲା ଆମର ସମ୍ବଲପୁରୀ ସେ ତାକେ ଆଖ୍ୟା ନେଇଥିଲା ହେଲା ସେ କଣ କହୁଛେ ନନ୍ସେନ୍ସ ଆମର ସମ୍ବଲପୁରୀ କେ ନନ୍ସେନ୍ସ ବୋଲଛେ କଣ ଭାବୁଛୁ ତୋର ମନେ ତୁଇ କଣ ଭାବୁଛୁ ସମ୍ବଲପୁରୀ ଥୋଡେ ବଡ଼େ ଭାବୁଛୁ କା ଚାଲା କାଁ କାଇଁ କେ ବାହାର ଦେଶର ଲୋକ ଆମର ସମ୍ବଲପୁରୀ କିଦିନ ଆସୁଛନ୍ ହେଁ ଆମର ବଜା ବେଲେ ଗୋଟେ ଦୁସରା ବଜା ନା ବଜାଲେ ପୂଜା ନା ହୁଏ କେନ୍ସି ନୁ ସମ୍ବଲପୁରୀ ନା ହେଲେ ଆମର ଓଡ଼ିଶା ସୁନ୍ଦର ନାଇଁ ଆରେ ପୁତୁରା ଆମେ ସେଠି ଗୋଲକେ ଛୁଣ୍ଟି କେ ଦଉଁ ଓନ୍ କରି ପାନେ ଜିଦାନି କରି ଦଉଁ ସେଠି ଗୋଲକେ ଯେ ଆମର ସମ୍ବଲପୁରୀ ଭାଷା କେ ନନ୍ସେନ୍ସ ବୁଲସେନ୍ସ ନନ୍ସେନ୍ସ ବୋଲୁଛେ ହେଁ ତାର ଭିଡ଼ିଓଟି କି ଚାଲୁ ହଉ ତ ଚାଲୁ ହଉ ଚାଲୁ ହଉ ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ମୋର ଆରେ ନନି ତୁ ଯେନ୍ ଆମର ସମ୍ବଲପୁରୀ ଭାଷା କେ ଏତେ ଅପମାନ କରୁଛୁ ଯେନ୍ ତୁ ଯେନ୍ ସେଟା ତୋର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର ତୋର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର ଏଟା କିଏ ତୋର ମା କେତେଲା କି ତୋର ଉଆ କେତେଲା ହେଇ ତଟା ହେଁ ଆମର ସମ୍ବଲପୁରୀ ଗୀତ ତୁ ନାଚିଥିଲି ଆମର ସମ୍ବଲପୁରୀ ଗୀତ ଆମର ଖେଗୁରି ଆମକୁ ଲାଜ ମାରମି ବୋଲି କାଣ ଭାବୁଛୁ ବେ ତୁ ସମ୍ବଲପୁରୀ ଗୀତ ବାଜିଲେ କି ନିକ ମରିଗଲା ମନୋଜ ବି ଉଠିକିରି ନାଚିବ ଆଚ୍ଛା ଟୁକେଲଟା ସେ ନନି ଯେନ କହୁଛି ଯେ ସାଢେ ତିନ କେଜି ମେକଅପ୍ ମାଖି କରି ଆସିଛେ ଆଉ କ୍ୟାମେରା ସାମ୍ନାରେ ନନ୍ସେନ୍ସ ଡିଏସ୍ ସମ୍ବଲପୁରୀ ଭାଷା ବନ୍ଦ ହୁଏ ବୋଲଛି ସମ୍ବଲପୁରୀ ଗୀତରେ ନାଚି କରି ସମ୍ବଲପୁର କେ ବଦନାମ କରିବି ବୋଲି ଭାବୁଛୁ ତୁଇ ହେଲେ ବି ବଦନାମ ହେଇ ନା ପାରୁ ଆମେ କାଁ ଯେ ବେଲେ ସମ୍ବଲପୁର ସମ୍ବଲପୁର ଦୁନିଆ ଜାଣିଛି ସମ୍ବଲପୁର ଲାଗି ବୋଲିକିନା ଓଡ଼ିଶାର ଇଜ୍ଜତ ଅଛେ ଜାଣିଛୁ ତ ନିକଲ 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 ତୁ ନିକଲ I got broads in the land, she's a dolly in the family, credit cards in the scammers, hitting the licks in the back, legacies. ହ୍ୟାଲୋ ଗାଇସ୍ ଜୁହାର ଜେ ମାସ ସମଲେ ଜେ କୌଶଲ ତ ଭିଡ଼ିଓଟା କେନ୍ତା ଲାଗ୍ଲା କମେଣ୍ଟ ମାଧ୍ୟମରେ କହ ଆଉ ଏଇନା କହିଲି ଭଲ କହିଲି କି ଖରାପ କହିଲି ସବୁ କମେଣ୍ଟରେ କହ ଯେନ୍ମାନେ ବି କମେଣ୍ଟ କରିବ ଗୋଟେ ଗୋଟେ ରିପ୍ଲାଏ ଦିଆଯିବା ସବସ୍କ୍ରାଇବ୍ ରିପ୍ଲାଏ ଦିଆଯିବା ଆଉ ଭଲ କହିଲି କି ଖରାପ କହିଲି ଯେ ତୁମେମାନେ ବି ନିଜେ କମେଣ୍ଟରେ କହ ଭିଡ଼ିଓରେ ଯଦି ଭଲ ଲାଗିଲା ବେଲେ ଲାଇକ୍ ସାର୍ କମେଣ୍ଟ ସବସ୍କ୍ରାଇବ୍ କରିବାର କି ନାଇଁ ବୋଲବ ତୁମର ଭାଇକି ଟିକେ ମାଗରେ ସପୋର୍ଟ କରିବ ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଭେଟମା ଥ୍ୟାଙ୍କସ୍ ଫର ୱାଚିଂ ବାଏ।